ପରେ ପଡ଼େ। ଯୋଡ଼ା ଶ୍ରାବଣ ପଡ଼ିଛି। ଯୋଡ଼ା ଶ୍ରାବଣ ପଡ଼ିବା ଶୁଭ ନା ଅଶୁଭ? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶଙ୍କରଙ୍କର ଅତି ପ୍ରିୟ। କୁହାଯାଏ କି ମାତା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ। ଏହା ମଧ୍ୟ ବିଶ୍ୱାସ ଅଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକରେ ଭ୍ରମଣ କରିଥାନ୍ତି। ତେଣୁ ଏହି ପବିତ୍ର ମାସରେ ଭଗବାନଙ୍କ ଶିବଙ୍କ କୃପା ପାଇବାକୁ କାଉଡ଼ି ଯାତ୍ରାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ତେବେ ଚଳିତ ବର୍ଷ ଜୁଲାଇ 4ରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ, ଯାହାକୁ ନେଇ ଆଜିଠୁ କାଉଡ଼ିଆମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ସବୁ ବର୍ଷ ଭଳି ଏଥର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର ରହିଛି। ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଅଛି ଏହି ବର୍ଷ ମାସ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବାକୁ ବେଦରେ କୁହାଯାଇଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଧିବିଧାନ ଅନୁସାରେ ପୂଜା କରିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ କି ମାତା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ। ଏହା ମଧ୍ୟ ବିଶ୍ୱାସ ଅଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକରେ ଭ୍ରମଣ 4ରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ, ଯାହାକୁ ନେଇ ଆଜିଠୁ କାଉଡ଼ିଆମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ସବୁ ବର୍ଷ ଭଳି ଏଥର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର ରହିଛି। ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଅଛି ଏହି ବର୍ଷ। ତେବେ ଆପଣମାନେ ଜାଣନ୍ତି କି ଏହି ଯୋଡ଼ା ଶ୍ରାବଣ କ'ଣ ଓ କାହିଁକି ପଡ଼ିଥାଏ? ଏହା ଯୋଡ଼ା ଶ୍ରାବଣ କହିଲେ ଏହା ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା। କାଉଡ଼ିଆମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଜୁଲାଇ 4 ତାରିଖ ପରେ ଆସିବେ। ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ମାସ ମଙ୍ଗଳବାରଠାରୁ ଆରମ୍ଭ ହେଉଛି। ତେଣୁ ଆସନ୍ତା ସୋମବାରଠାରୁ ଶ୍ରାବଣ ସୋମବାର ବ୍ରତ ପାଳିତ ହେବ। ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ଚଳିତ ବର୍ଷ ଜୁଲାଇ 4ରୁ ଶ୍ରାବଣ